ଯେତେବେଳେ ଗୋଟେ ଭଲ ସମ୍ପର୍କ ଭାଙ୍ଗିଯାଏ ସେତେବେଳେ ବହୁତ କଷ୍ଟ ହୁଏ। କାହିଁକି ନା ଯେଉଁମାନେ ସମ୍ପର୍କକୁ ଭଲ ଭାବରେ ଜାଣିଛନ୍ତି ସେମାନଙ୍କ ହୃଦୟରେ ହିଁ ବହୁତ କଷ୍ଟ ହୁଏ। ଆଉ ଯେଉଁମାନେ ସମ୍ପର୍କକୁ ଭଲ ଭାବରେ ଜାଣିନାହାନ୍ତି ସେମାନଙ୍କୁ ସମ୍ପର୍କଟା ଭାବନ୍ତି। ସେଇଥିପାଇଁ ସାଙ୍ଗମାନେ ସମ୍ପର୍କ ସେତେ ଦୂର ପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଚାଲିଥାଏ ଯେତେ ଦୂର ପର୍ଯ୍ୟନ୍ତ ଉଭୟ ଜଣେ କହୁଥିଲେ ଆଉ ଜଣେ ଶୁଣୁଥିବ, ଆଉ ଜଣେ ଶୁଣୁଥିଲେ ଆଉ ଜଣେ କହୁଥିବ। ବହୁତ ଭଲ ଲାଗେ ସମ୍ପର୍କ ସେତେବେଳେ। ଯେତେବେଳେ ସମ୍ପର୍କ କଳଙ୍କି ସୃଷ୍ଟି ହୁଏ ସେତେବେଳେ ଦୁଇ ପକ୍ଷରୁ ମଧ୍ୟ ପରସ୍ପରକୁ କୁହାକୁହି ହୁଅନ୍ତି ଆଉ ସେଠି ଶୁଣିଲା ବାଲା କେହି ନଥିବେ। ସେତେବେଳେ ସମ୍ପର୍କର ମୂଲ୍ୟ କ'ଣ ଆପଣମାନେ ନିଜେ ଜାଣିଯିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଏ ବଢ଼ିଆ ମୋଟିଭେସନାଲ୍ ଆଉ ଗାଉଁଲି ପିଲାମାନଙ୍କଠୁ ପାଇବା ବହୁତ କଷ୍ଟକର ବିଷୟ ହୋଇଯାଏ। ସେଥିପାଇଁ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।